ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ସକାଳ ସକାଳୁ ଚାଲନ୍ତୁ, ଆଜି ହେଲା ସରସ୍ୱତୀ ପୂଜା। ଆଜି ଗୋଟେ ଭଉଣୀର ନିର୍ବନ୍ଧ। ମୋତେ କହିଲେ, ମୁଁ ପଳେଇ ଆଇଲି ନିର୍ବନ୍ଧ କାମରେ। ଦେଖ ଏଠି ଘରୁ ଏଠୁ ବାହାରିବୁ ମାନେ ଗାଡ଼ି ଏଠି ପଳେଇ ଆଇଲି। ଏବେ ଯିବୁ। ତାପରେ ମୁଁ ଏଠି ବାଇକରେ ପଳେଇ ଯାଇଛି। ଯାଉଛି ଆପଣମାନଙ୍କୁ ଆଜିର ଭିଡ଼ିଓ ସବୁ ହିଁ ମାନେ ଦେଖେଇ ବ୍ଲଗ। ତା ଯୋଉ ଏଇଟା ପୁଣି ପଳେଇ ଯାଇଛି ମାନେ ଟ୍ରେନ ଗେଟ୍ ପଡ଼ିଯାଇଛି। ତା ଯୋଉ ଏବେ ଠିଆ ହେଇଯାଇଛି। ତା ଯୋଉ ଏଇଟା ପୁଣି ମାନେ ଗେଟ୍ ଉଠିଗଲା। ତା ଯୋଉ ଆମେ ଆଇଲୁ। ଏଇଟା ହେଲା ଗୋରେଖନାଥ ମନ୍ଦିର। ଏବେ ଆମେ ଯାଉଛୁ। ତା ଯୋଉ ଏବେ ତାଙ୍କ ଗାଁ ରାସ୍ତାରେ ଯାଉଛୁ। ଗାଁ ରାସ୍ତାରେ ଏବେ ଆମେ ଯାଉଛୁ। ତ ଯୋଉ ଏବେ ଗାଁ ରାସ୍ତାରେ ଆମେ ଯାଉଛୁ। ତା ଯୋଉ ଗାଁ ପୁରା ଜବର ଟିକେ। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ। ଆମକୁ ଦେଇଦେଲେ, ଆମେ ଗୋଡ଼ ହାତ ଧୋଇ ଦେଇଗଲୁ। ତା ପୁଣି ଦେଇଦେଲେ ଥଣ୍ଡା ଦେଇଦେଲେ। ତ ମୁଁ ବି ଏଠି ବସିକି ଥଣ୍ଡା ବି ପିଇ ଦଉଛି। ତା ଯୋଉ ଥଣ୍ଡା ଦେଇ ସାରିଲା ପୁଣି ଜଳଖିଆ ଆଣିକି ଦେଇଦେଲେ। ନନା ଆସିକି ପୂଜା କରିଦେଲେ। ନନା ପୂଜା ଏବେ ଚାଲିଛି। ତା ଯୋଉ ପୁଅକୁ ଡାକିଥିଲେ, ପୁଅ ଆଇଲା। ପୁଅ ଏବେ ମାନେ କଣ ମାନେ ଯାହା ସବୁ ହୁଏ ମୁଁ ତ ଜାଣିନି। ନିର୍ବନ୍ଧ ଯାହା ହୁଏ ମାନେ ପୁଅ ଆଇଲା। ତା ଯୋଉ ପୁଣି ପୁଅକୁ ସମସ୍ତେ ଦେଖିଲେ। ପୁଅ ମୁଣ୍ଡିଆ ମାରିକି ତା ଯୋଉ ପୁଣି ଘର ଭିତରୁ ପଳେଇଲା। ଫାଇନାଲ ସବୁ କାମ ସାରିକି ମୁଁ ଏବେ ଗାଡ଼ିରେ ଚାଲିଲି। ତା ଯୋଉ ମୁଁ ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିଛି। ଆପଣମାନେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ମୋତେ ଟିକେ ଫାଷ୍ଟ କହିଛି ଟିକେ ସପୋର୍ଟ ହିଁ କରନ୍ତୁ।